ବ୍ରହ୍ମାଣ୍ଡ କରତା ସନାତନ ସେ ଅଟନ୍ତି। ତେଣୁ ଜଣଙ୍କର ସ୍ୱାମୀ ହୋଇ ନ ପାରନ୍ତି। ଯେ ବ୍ରହ୍ମାଣ୍ଡ ଠାକୁର, ଯେ ତିନି ଲୋକର ନାଥ, ସେ ଜଣଙ୍କର ସ୍ୱାମୀ ହେଇପାରିବେ ନାହିଁ। ସେ ସମସ୍ତଙ୍କର ସ୍ୱାମୀ, ରକ୍ଷାକର୍ତ୍ତା, ପାଳନକର୍ତ୍ତା। ନ ଧରନ୍ତି ଅସ୍ତ୍ର ତାଙ୍କ ବାକ୍ୟ ଅସ୍ତ୍ର ଜାଣ, ବାକ୍ୟରେ ବିନାଶ, ବାକ୍ୟେ କରନ୍ତି ନିର୍ମାଣ, ସେ କରନ୍ତି ନିର୍ମାଣ। ସେ ବାକ୍ୟ ଦ୍ୱାରା, ଅର୍ଥାତ ଶବ୍ଦ ଦ୍ୱାରା, ଯେଉଁ ଶବ୍ଦ ତାଙ୍କ ମୁଖରୁ ବାହାରିବ, ସେ ଶବ୍ଦ ଦ୍ୱାରା ସେ ଯାହା କହନ୍ତି ତାହା ହେଇଯାଏ। ଈଶ୍ୱରଙ୍କ ମୁଖରୁ ଯାହା ବାହାରିବ ତା ବିଫଳ ହେବ ନାହିଁ। ଏ ଦୁନିଆରେ ଅନେକ ପ୍ରଭୁ ଅଛନ୍ତି, ସେ ଯାହା ଯାହା କହନ୍ତି କରିକି ଦେଖାଇ ପାରିନଥାନ୍ତି। ଯାହା ଯାହା କହିଥିଲେ କରିକି ଦେଖେଇ ପାରିଲେ ନାହିଁ। ଆଉ ସେ ମହାନ ପ୍ରଭୁ କହିଥିଲେ, ମୁଁ ଯାହା ଯାହା କହିଛି ପିତାଙ୍କୁ, ମୁଁ କରିକି ଦେଖେଇଦେଲି, ଏବଂ ହେ ପିତା, ମୁଁ ତୁମର ସମସ୍ତ କାମକୁ ସମାପ୍ତ କରି ତୁମକୁ ମହିମା କରୁଛି। ସେ ବାକ୍ୟ ରୂପୀ ପରମେଶ୍ୱର। ତେଣୁ ସେ ଯାହା କହନ୍ତି ତାହା କରନ୍ତି। ଆଉ କ'ଣ ସେ କରନ୍ତି? ସନାତନ କାଶ ହାଜ ନ କରନ୍ତି ଲୋଡ଼ା, ଅସ୍ତ୍ର ଧରି କାହା ସଙ୍ଗେ ନ ହୁଅନ୍ତି ଛିଡ଼ା, ସେ ନ ହୁଅନ୍ତି ଛିଡ଼ା। ପରମେଶ୍ୱର ଈଶ୍ୱର ପ୍ରଭୁ ସେ କା ସାହାଯ୍ୟ ମାଗନ୍ତି ନାହିଁ। ଯେତେ ପୃଥିବୀରେ ଅଛୁ ମଣିଷ, ସମସ୍ତେ ପରସ୍ପର ସାହାଯ୍ୟ ବିନା ବଞ୍ଚି ପାରିବା ନାହିଁ। ଯିଶାଇୟ ଲେଖିଲେ, ତାହାଙ୍କର ମନ୍ତ୍ରୀ କେହି ନାହିଁ। ଈଶ୍ୱରଙ୍କର ମନ୍ତ୍ରୀ କେହି ନାହିଁ। ନିଜେ ମାଲିକ, ସ୍ୱୟଂ ପ୍ରଭୁ। ସେ ଯାହା ଚାହିଁବେ ତାହା କରିବେ। ସେ କାହା ସାହାଯ୍ୟ କେବେ ଚାହାନ୍ତି ନାହିଁ। ସେ ଅସ୍ତ୍ର ଧରନ୍ତି ନାହିଁ, ସେ କାହାକୁ ମାରନ୍ତି ନାହିଁ, ହାଣନ୍ତି ନାହିଁ। ସେ ସମସ୍ତଙ୍କୁ ପ୍ରେମ କରନ୍ତି। ଅସ୍ତ୍ର ଧରି ଯାସ ଗେସେ କରିବେ ସମର, ଭୂମଣ୍ଡଳେ ତାଙ୍କ ସଙ୍ଗେ ଅଛି କିଏ ବୀର ହେ, ଅଛି କିଏ ବୀର? ସେ ସ୍ୱୟଂ ବୀର, ସେ ବୀର ମାନଙ୍କର ବୀର, ସେ ସମ୍ରାଟ, ସେ ଜ୍ୟୋତି ନିର୍ବାସୀ, ସେ କାଳ କାଳ ଯୁଗ ଯୁଗ ଅଛନ୍ତି, ସେ ଜୀବିତ। ଯୁଦ୍ଧ କେବେ କରିବେ ନାହିଁ। ମୁଖରୁ ଯାହା ବାହାରିବ ତାହା ହିଁ ଘଟିଯିବ। ସେଥିପାଇଁ ପରମେଶ୍ୱର ସନାତନ ଅଟନ୍ତି, ସେ ଜୀବିତ ଅଟନ୍ତି। ସେ କାହା ସାହାଯ୍ୟ ମାଗନ୍ତି ନାହିଁ, ସେ ଯୁଦ୍ଧ କରନ୍ତି ନାହିଁ, କାରଣ ତାଙ୍କ ଆୟତରେ ଏ ପୃଥିବୀ ଅଛି। ତାଙ୍କର ଏ ପୃଥିବୀ ଜଗତ ତହିଁର ପୂର୍ଣ୍ଣତା ସଦା ପ୍ରଭୁଙ୍କର। ସେ ସର୍ବତ୍ର ବିଦ୍ୟମାନ ଏବଂ ଆମେ ତାଙ୍କର। ତାଙ୍କ କଥାକୁ ମାନିବା, ତାଙ୍କୁ ବିଶ୍ୱାସ କରିବା, ତାହେଲେ ଆମ ଜୀବନ ବଦଳିଯିବ। ଆମ ଆଚରଣ, ଉଚ୍ଚାରଣ ସବୁ ପ୍ରକାର ସୁସ୍ଥିର ହେଇଯିବ। ନମସ୍କାର।